ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷୀ ବ୍ଲକସ୍ଥିତ ବାଙ୍ଗିରିପୋଷୀ ଦୁଆରଶୁଣୀ ଘାଟିରେ ଶନିବାର ଏକ କାର୍ ଉପରେ ଟ୍ରକ୍ ଓଲଟି ପଡ଼ିଛି। କାର୍ ଭିତରେ କେହି ଯାତ୍ରୀ ନଥିବା ଜଣାପଡ଼ିଥିଲା। ତେବେ ପୂର୍ବରୁ ଘାଟି ଉପରେ ଖରାପ ହୋଇଥିବା ଟ୍ରକ୍କୁ ମରାମତି କରିବା ପାଇଁ ଏ କାର୍ରେ ମେକାନିକ୍ ଦଳ ଏଠାକୁ ଆସିଥିଲେ। ତେବେ ଘାଟିରୁ ଓହ୍ଲାଉଥିବା ଏହି ପିଆଜ ବୋଝେଇ ଟ୍ରକ୍ ଭାରସାମ୍ୟରେ ଏହି କାର୍ ଉପରେ ଓଲଟି ପଡ଼ିଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସୌଭାଗ୍ୟବଶତଃ କାର୍ ମଧ୍ୟରୁ ଚାଳକ ଓ ଅନ୍ୟ ଲୋକେ ବାହାରି ଆସିଥିଲେ, ଏଣୁ ଅଳ୍ପକେ ବଞ୍ଚିଯାଇଛି ଅନେକଙ୍କ ଜୀବନ।